ପିଲାମାନେ, ୟା ପୂର୍ବ ଭିଡ଼ିଓରେ ତୁମେମାନେ ସମସ୍ତେ ଜାଣିଲ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ତାକି ସୂତ୍ର ମାଧ୍ୟମରେ। ତବେ ବର୍ଗ କ୍ଷେତ୍ରର କେମିତି କ୍ଷେତ୍ରଫଳ ବାହାର କରିବା ଆଉ ସୂତ୍ର ମାଧ୍ୟମରେ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ମୁଁ ଗୋଟେ ପ୍ରଶ୍ନ ନେଇଛି। ତ ସେ ପ୍ରଶ୍ନଟି ପ୍ରଥମେ ଦେଖ। ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ, ଗୋଟେ ବର୍ଗ କ୍ଷେତ୍ର ତମେ ସମସ୍ତେ ଜାଣିଛ ଯେ ଗୋଟେ ବର୍ଗ କ୍ଷେତ୍ରର ସମସ୍ତ ବାହୁ ସମାନ, ଅର୍ଥାତ୍ ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରୋଟି ଯାକ ବାହୁ ପରସ୍ପର ସମାନ ହୋଇଥାନ୍ତି। ତେଣୁ ଗୋଟେ ବାହୁର ଦୈର୍ଘ୍ୟ ଯଦି ଦେଲା 12 ସେମି, ତେବେ ତମେ ଜାଣିବ ଯେ ଚାରୋଟି ଯାକ ବାହୁ, ଅର୍ଥାତ୍ ଏ ବାହୁର ଦୈର୍ଘ୍ୟ 12 ସେମି, ଏ ବାହୁର ଦୈର୍ଘ୍ୟ 12 ସେମି, ଏ ବାହୁର ଦୈର୍ଘ୍ୟ ମଧ୍ୟ 12, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ସେମି। ଠିକ ଅଛି। ତ ବର୍ତ୍ତମାନ କ୍ଷେତ୍ରଫଳ ଉପରକୁ ଯିବା। ତ ଆମେ କଣ କହୁଥିଲେ, ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଆଉ ପ୍ରସ୍ଥ, ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା ରହୁଥିଲା, ତେଣୁ ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କଣ କରୁଥିଲେ ନା ଗୁଣନ କରୁଥିଲେ। କିନ୍ତୁ ଯେହେତୁ ଆମର କଣ ଦେଇଛି ନା ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା, ତେଣୁ ଏଠି ଆମେ ତା କ୍ଷେତ୍ରଫଳରେ କଣ ଲେଖିବା, ୟାକୁ ଆଉ ଦୈର୍ଘ୍ୟ ପ୍ରସ୍ଥ ନ ନେଇ ଆମେ ବାହୁ ନେବା। ତେଣୁ ବାହୁ ଗୁଣନ ବାହୁ ନେଇପାରିବ ତାର ସୂତ୍ର ମାଧ୍ୟମରେ, ନହେଲେ ବାହୁର ବର୍ଗ ନେଇପାରିବ। ବାହୁର ବର୍ଗ ନେଇକିନା ତାର ଏକକ ଲେଖିବ। ଠିକ ଅଛି। ତେଣୁ ଆମେ ବାହୁ ଗୁଣନ ବାହୁ କରିବା। ତ ବାହୁ ଦେଇଛି କେତେ, 12, ତେଣୁ 12 ଗୁଣନ 12 ବର୍ଗ ଏକକ ନେଇଛେ କଣ ସେମି, ତେଣୁ ଆମେ ସେମି। ତ 12 କୁ 12 ଗୁଣିଲେ କଣ ହବ, 12 12 144 ବର୍ଗ। ତେଣୁ ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ତମକୁ ମାଗିଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ତମେ ସିଧାସଳଖ ଭାବରେ ସେ ବାହୁଟିକୁ ନେଇ ତାର ବର୍ଗ ବାହାର କରିପାରିବ, ନହେଲେ ସେ ବାହୁଟାକୁ ଦିଥର ଗୁଣିଦବ, ଅର୍ଥାତ୍ ବାହୁ ଗୁଣନ ବାହୁ ନେଇକି ତମେ ସମାଧାନ କରିପାରିବ। ତ ଆମେ ନେଇଥିଲେ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ 12 ସେମି, ତାର କ୍ଷେତ୍ରଫଳ ଆମେ କେତେ ପାଇଲେ, 144 ବର୍ଗ ସେମି।